ଜୟ ଜଗନ୍ନାଥ। ସମସ୍ତଙ୍କୁ ହରିଦାସର ନମସ୍କାର। ପବିତ୍ର ଚନ୍ଦନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଦିନଦର୍ଶିକାର ପୃଷ୍ଠା ଅନୁସାରେ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରର ଆଧ୍ୟାତ୍ମ ବିଧୌତ ବିଧି ଅନୁସାରେ ଦୀର୍ଘ 42 ଦିବସ ଧରି ଚାଲି ଆସିଥିବା ଗନ୍ଧଲେପନ ଯାତ୍ରା ବା ଚନ୍ଦନ ଯାତ୍ରାର ଆଜି ହେଉଛି ଚୂଡ଼ାନ୍ତ ଦିବସ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ମହାସମାରୋହରେ ଦୁଇଟି ପର୍ଯ୍ୟାୟରେ ପାଳିତ ହୁଏ, ବାହାର ଚନ୍ଦନ ଏବଂ ଭିତର ଚନ୍ଦନ। ବାହାର ଚନ୍ଦନ ପବିତ୍ର ଅକ୍ଷୟ ତୃତୀୟା ଦିବସ ଠାରୁ ଦୀର୍ଘ 21 ଦିବସ ଧରି ପାଳିତ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀରେ ମନମୁଗ୍ଧକର ସଂରଚନାରେ ସଜ୍ଜିତ ବେନି ବୈତରେ ଉପବେଶନ କରିଥାନ୍ତି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ପଞ୍ଚପାଣ୍ଡବ ଏବଂ ରାମକୃଷ୍ଣ। ଏହି ପଞ୍ଚପାଣ୍ଡବ ହେଉଛନ୍ତି ପଞ୍ଚ ଶିବଲିଙ୍ଗ, ଲୋକନାଥ, କପାଳମୋଚନ, ଯମେଶ୍ୱର, ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠ। ଦ୍ୱିତୀୟ ପର୍ଯ୍ୟାୟ ଭିତର ଚନ୍ଦନ ଶ୍ରୀମନ୍ଦିର ଭିତରେ ପାଳିତ ହୋଇଥାଏ। କେବଳ 4ଟି ବିଶିଷ୍ଟ ତିଥି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଶୁକ୍ଳ ପକ୍ଷର ଷଷ୍ଠୀ ଏବଂ ଏକାଦଶୀ ତିଥିରେ ହୋଇଥାଏ ନୌବିହାର। ଚନ୍ଦନ ପୂର୍ଣ୍ଣିମାରେ ରୌଦ୍ରଦଗ୍ଧ ନିଦାଗରେ ଶୀତଳତାର ଆଶିଷ ବୃଷ୍ଟି କରିଥାନ୍ତି ସାରା ଜଗତରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଚନ୍ଦନ ଶୀତଳ, ଚନ୍ଦ୍ରମା ଶୀତଳ, ଚାପ ଖେଳ ଶୀତଳ। ଚନ୍ଦନ ଶୀତଳ, ଚନ୍ଦ୍ରମା ଶୀତଳ, ଶୀତଳ ସେ ଚାପ ଖେଳ। କହେ ହରିଦାସ କାଳିଆଶିଷ ଶୀତଳ ଠାରୁ ଶୀତଳ। ଚନ୍ଦନ ଶୀତଳ, ଚନ୍ଦ୍ରମା ଶୀତଳ, ଚାପ ଖେଳ ଶୀତଳ, ହେଲେ ଶୀତଳ ଠାରୁ ଶୀତଳ ହେଉଛି ସେ କାଳିଆ ଠାକୁରଙ୍କ ଆଶିଷ। ସେ କାଳିଆ ଠାକୁର ସମସ୍ତଙ୍କୁ ଶୀତଳତାର ଆଶିଷରେ ଆଚ୍ଛାଦିତ କରନ୍ତୁ, ଏତିକି କାମନା କରି ପୁଣି ଥରେ ଜଣାଉଛି ସମସ୍ତଙ୍କୁ ପବିତ୍ର ଚନ୍ଦନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।